ଆଜି ଭଞ୍ଜନଗର ସହର ପାଇଁ ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଭଞ୍ଜନଗର ଏନ୍ଏସି ଆଜି ମ୍ୟୁନିସିପାଲିଟିର ମାନ୍ୟତା ପାଇଛି, ତେଣୁ ମୁଁ ପ୍ରଥମେ ଆକୁ ଘୋଷଣା କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ବହୁଦିନର ଆଶା ଓ ବିଶ୍ୱାସ ଥିଲା ଭଞ୍ଜନଗର ଅଞ୍ଚଳ ଜନସାଧାରଣଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର, ବୁଦ୍ଧିଜୀବୀମାନଙ୍କର, ଯେ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିରେ ପରିଣତ ହେଉ। ଆଜି ସେ ସ୍ୱପ୍ନ ସାକାର ହୋଇଛି, ମ୍ୟୁନିସିପାଲିଟି ଘୋଷିତ ହୋଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ସହରରେ ଯେଉଁ ଉନ୍ନୟନ କାର୍ଯ୍ୟ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଚାଲିଥିଲା, ଆହୁରି ଦ୍ରୁତଗତିରେ ଚାଲିବ। ଏବଂ ସରକାରଙ୍କର ବିଭିନ୍ନ ଅନୁଦାନ ଅଧିକ ଆକାରରେ ଏ ଅଞ୍ଚଳରେ ପହଞ୍ଚିବ ଏବଂ ଏ ସହରର ପରିସୀମା ଯେଉଁ ଥିଲା ଆହୁରି ବୃଦ୍ଧି ପାଇବ ଏବଂ ଉନ୍ନତ ମୌଳିକ ସୁବିଧା ସୁଯୋଗ ଭଞ୍ଜନଗର ସହରବାସୀ ପାଇବେ। ତେଣୁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିର୍ବାଚିତ କାଉନସିଲ୍ ଯେଉଁ ଆମର ଅଛି ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ସମସ୍ତେ ଆମେ ଏକାଠି ହେବା, ଆମ ସହରକୁ ସରସ ସୁନ୍ଦର ସହର କରିବା ପାଇଁ, ରାଜ୍ୟର ଶ୍ରେଷ୍ଠ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ କାର୍ଯ୍ୟ କରିବା ଆଜିର ପବିତ୍ର ଦିନରେ ଆହ୍ୱାନ ଦେଉଛି। ଭଞ୍ଜନଗର ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। ଆମେ ଦୀର୍ଘ ଦିନ ଧରି ଏଇଟା ଆଶାବାଦୀ ଥିଲୁ କି ଭଞ୍ଜନଗରଟାକୁ ଗୋଟେ ପୌରପାଳିକାର ମାନ୍ୟତା ଦିଆଯାଉ ବୋଲି, ବଟ୍ ଆଜି ବହୁତ ଖୁସିର ଦିନ। ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କେଶରୀ ଆର୍ଯ୍ୟ ତଥା ଅର୍ଥମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଇ ଜିନିଷଟା ସଫଳ ହୋଇଛି। ଆଜି ମୁଁ ସହରବାସୀ ଆଜି ସବୁ ଖୁସିରେ ଲହରୀ ଖେଳି ଯାଇଛି। ମୁଁ ଆସିଲା ବେଳେ ଦେଖୁଥିଲି ସବୁ ପୁରା ଚାରିଆଡ଼େ ଆନନ୍ଦ ଉଲ୍ଲାସର ଚାଲିଛି, ଲୋକମାନେ ବହୁତ ଖୁସି ଅଛନ୍ତି, ଭଞ୍ଜନଗରବାସୀ ବହୁତ ଖୁସି ଅଛନ୍ତି, ଆମେମାନେ ବହୁତ ଖୁସି। ଚାରିଆଡ଼େ ମିଠା ବାଣ୍ଟୁଛନ୍ତି, ବାଣ ଫୁଟାଉଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଉନ୍ନତ ହେବ ଭଞ୍ଜନଗର ସହର ଆମର। ଆମେ ଭଞ୍ଜନଗର ଏନ୍ଏସିଟା ବହୁତ ପୁରୁଣା ଏନ୍ଏସି ଥିଲା, ଆମେ ତାକୁ ସବୁବେଳେ ମ୍ୟୁନିସିପାଲିଟି ମାନ୍ୟତାର ଉତ୍କଣ୍ଠାରେ ଥିଲୁ। ଆଜି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମକୁ ସେଇଥିରେ ସହାୟତା କରିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି, ଭଞ୍ଜନଗରବାସୀ ବହୁତ ଖୁସି ଅଛୁ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପୌର ପରିଷଦର ପରିଚୟ ପାଇବାରୁ ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିଲା, ଯାହାଫଳରେ କି ଆମର ସମସ୍ତ ସହରାଞ୍ଚଳର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5G ସଚିବ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କୁ ସେମାନେ ଶୁଭେଚ୍ଛାର ସୁଅ ଛୁଟାଇ ଦେଇଥିଲେ। ତା ସହ ଆମର କାଉନସିଲ୍ ବୋର୍ଡ଼ର ସମସ୍ତ କାଉନସିଲର୍ମାନେ, ଅଧ୍ୟକ୍ଷ ଅଧ୍ୟକ୍ଷା, ଆମେମାନେ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଚାରିଜଣ ଯାଙ୍କୁ ଦେବାରେ କିଛି ଡେରି କରିନଥିଲୁ। ଏହି ସମୟରେ ଆମ ଗହଣରେ ଆଜି ଆମର ମାନ୍ୟବର ବିଧାୟକ ବା ଆମ ରାଜ୍ୟର ଅର୍ଥମନ୍ତ୍ରୀ ଆମ ପାଖରେ ପହଞ୍ଚି ଆମକୁ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ, ଯାହାଫଳରେ କି ଆମେ ଆଗରୁ ଜାଣିଥିଲୁ, ଲୋକ ଆମକୁ କହୁଥିଲେ ଯେ ପ୍ରତ୍ୟେକ ୟୁଏଲ୍ବି ହୋଇଗଲା ଆପଣଙ୍କର ପୌର ପରିଷଦ, କିନ୍ତୁ ଭଞ୍ଜନଗର ସହର ହେଲାନି। ଆମେ ଲୋକ ଉତ୍କଣ୍ଠାର ସହ ଜଗିଥାନ୍ତି, କିନ୍ତୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଆମର ବିଧାୟକ ସେ ତାଙ୍କର ଏସ୍ୟୁରାନ୍ସ ପାଇଥାନ୍ତି ଯେ ନିଶ୍ଚିତ ଭାବେ ଆର ଇଏ ଯେଉଁ ଡିକ୍ଲେୟାର କରିବାର, ଯେଉଁ ପରିଚୟ ଦେବାର ଆମର ଭଞ୍ଜନଗର ସହର ପାଇଁ ସେ ସ୍ୱତନ୍ତ୍ର ପରିଚୟ ଦେବେ। ସେଥିପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ, 5G ସଚିବ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେଉଛୁ, ପୁଣି ସାଧୁବାଦ ଦେଉଛୁ, ତାଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆମ ସହରକୁ ଆମର ପୌର ପରିଷଦର ପରିଚୟ ଦେଇଥିବାରୁ ଆମେ ଭଞ୍ଜନଗର ସହର ଯେପରି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସାରା କେନ୍ଦ୍ରରେ ଆମେ ପୁରସ୍କାର ପ୍ରାପ୍ତିର ମନୁଷ୍ୟ ହୋଇଥିଲୁ, ଯାହାଫଳରେ କି ଆମେ ଆଗାମୀ ଦିନରେ ଏ ଯେଉଁ ପୌର ପରିଷଦ ହେବା ପରେ ଆମେ ଭଞ୍ଜନଗର ପୌର ପରିଷଦକୁ ଏକ ସରସ ସୁନ୍ଦର ପୌର ପରିଷଦ ରୂପେ ସାରା ଓଡ଼ିଶାରେ ନାଁ କରିବାର ବ୍ୟବସ୍ଥା ଆମେ କରିବୁ ଓ ଆଗାମୀ ଦିନରେ ଭଞ୍ଜନଗରର ଭବିଷ୍ୟତ ଆମର ମାନ୍ୟବର ବିଧାୟକ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ସିଏ ଆମକୁ ତାଙ୍କର ପ୍ରେରଣାରେ, ତାଙ୍କର ସହଯୋଗରେ ନିଶ୍ଚିତ ଭାବେ ଭଞ୍ଜନଗର ସହରକୁ ଏକ ସୁବର୍ଣ୍ଣ ଯୁଗ ସହର ରୂପେ ଗଢ଼ି ତୋଳିବାକୁ ଚେଷ୍ଟା କରିବୁ।